ବିନ୍ ଗଛ ଲାଗିଛି। ଆଉ ଏପଟଟା କୋଶଳା ବୁଣା ହେଇଛି। ଆଉ ଏପଟେ ସବୁ ଭେଣ୍ଡି ଗଛ ନା, ଏଗୁରା ସବୁ ମୂଳା ଗଛ ନା ଏଗୁରାକ ଇଏ ସବୁ କଣ ତ ସୋରିଷ। ଆଉ ସେପଟେ ଲାଗିଛି କଣ, ସେପଟେ ଲାଗିଛି ସେ ଧନିଆ, ଧନିଆ ପରେ କଖାରୁ ନା କଣ ବା, ଯେ ଖଡା ଗଛ ଲାଗିଛି। ଏଠି ଖାଲି ଚୋରି ହବାର ବ୍ୟସ୍ତ। କଣ ଚୋରି ହଉଛି? ଆମେ ନ୍ୟୁଜ ବାଲା ରିପୋର୍ଟ, ଖାଲି ରିପୋର୍ଟ କରିବାର ଅଛି ଆମକୁ। ସଜନା ଏଠି ଖାଲି ଚୋରି ହଉଛି। କଖାରୁ ଗଛଟା ବି ସେଠି ଆମେ ଦେଖେଇଛୁ, ଏପଟକୁ ଆସୁ କଣ ଦେଖେଇବୁ। ଏଠି ଲାଗିଛି ଭୂସଙ୍ଗ ଗଛ। ଭୂସଙ୍ଗ ଗଛ ବଢିବ ଟି? ମାସକରେ 15,000 ଟଙ୍କା। ହଁ 500 ଟଙ୍କାରେ ବେନିଫିଟ ହଉଛି ଆମର 5,000 ଟଙ୍କା। ଆପଣ ମାନେ ଚାହିଁଲେ ବି ଫସଲ କରିବେ, କିଛି ପ୍ରୋବ୍ଲେମ ହବ ନାହିଁ। କିନ୍ତୁ ଖାଲି ଦେଖିବାକୁ ପଡିବ ଖାଲି ମାଙ୍କଡ ମାନଙ୍କୁ, ମାଙ୍କଡ ନହେଲେ ଖାଇଯିବେ। ହଉ ରହିଲି, ଧନ୍ୟବାଦ। ମୁନା ଭାଇଙ୍କର ଟିକେ ଫସଲ ଦେଖି ଦିଅନ୍ତୁ, ମୁଁ ଟିକେ ଭିଡିଓ ମାଧ୍ୟମରେ ସବୁ ଦେଖେଇଦେବି। ଏଠି ଗେଣ୍ଡୁ ଚାଷ ବି ଲାଗିଛି ଏଠି। ଆଉ ଏଇଟା କଣ ଲାଗିଛି? ଏଇଟା ଦେଶୀ ପିଆଜ ଟା ଲାଗିଛି। ଆଉ ସେପଟେ ଗୋଟେ କାର ଗୋଟେ ଷ୍ଟାର ଆଣ୍ଟେନା ଲାଗିଛି, ଭଙ୍ଗା ଷ୍ଟାର ଆଣ୍ଟେନା ଟା। ଏଇଟା ପାଳଙ୍ଗ ଲାଗିଛି। ଏଇଟା କଟା ଲାଇନ୍ ଟା ଆଇଛି, ତୁରନ୍ତ ଠିକ କର ନହେଲେ ଟାଙ୍ଗି ହେଇଯିବ ଭାଇ। ରହିଲି, ଧନ୍ୟବାଦ।